ଆମେ ପୁଣାମାଲ ଦବଲା ସ୍କୁଲରେ ଆଜି ପେଣ୍ଡିଂ ହେଉଥିଲୁ, ଆଉ ଏଇଟା ସେ ଦବଲା ପୁଣାମାଲ ଦବଲା, ଆଉ ଏଇଟା ପେଣ୍ଡିଂ ହେଉଥିଲୁ। ଆର୍ ଆସନ୍ ସେ ଗାଁର କିଛି ମୁଖ୍ୟ ଲୋକଙ୍କୁ ଟିକେ ପଚରାମା ଆମ ଡଣ କେନ୍ତା ଲାଗ୍ଲା। ଦାଡ଼େ କିଛି କହ। ଆଜ୍ଞା ନମସ୍କାର, ଆଜି ମାତୃଶକ୍ତି ଦଣ୍ଡକେ ଆମେ ଡାକିଦେଲୁ, ଆରୁ ବହୁତ ଆମେ ଏନ୍ଜୟ କଲୁ। ଯାହା ଯେଉଁ ଗୋଟେ ଖଂସିରେ ପୂଜା ଲାଗି ଆମେ ସ୍ୱାଗତ କରିଥିଲୁ, ଆର୍ ଖଂସିରେ ପୂଜା ଲାଗି ଆମେ ଡାକିଥିଲୁ ମାତୃଶକ୍ତି ଦଣ୍ଡକେ। ଆସିଥିଲେ ସେସବୁ ଆସିଥିଲା, ତାଙ୍କର ସମସ୍ତେ କର୍ମକର୍ତ୍ତା ଆସିଥିଲେ, ତାଙ୍କର ସେ ଦଣ୍ଡ ପାର୍ଟି ବହୁତ କାମ କଲେ, ଆର୍ ବହୁତ ବଢ଼ିଆ, ବହୁତ ସୁନ୍ଦର, ଏତିକି ସୁନ୍ଦର ଯେ ମୋତେ ନିହାତି ସେସନ ତାଙ୍କରା ବୋଲିକରି ହେଲେ ବହୁତ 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 ସୁନ୍ଦର କଲା। ଆରୁ ଇଟା ଦପ୍ଲା ଗାଁ ଆମର ଖଂସିରେ ପୂଜା ସରିଲା, ତାପରେ ତାପରେ ବି ଗୋଟେ ଅଫର୍ ଦେଉଛୁଁ ଯେ ଆମେ ସେମିଯାତ୍ରା ବର୍ଷନ ମକ୍ସି ମାସ ଲାଷ୍ଟ ପାଲି ହେସି, ସେ ବେଲ୍କେ ବି ଶେଷ ଆସ୍ବା, ଆର୍ ଏନ୍ତା ଏନ୍ଜୟ କରବେ। ଏଣୁ ଆପଣମାନଙ୍କୁ ଆମେ କହୁଛୁ ଇ ଗଣମାଧ୍ୟମରେ ଯେ ଇ ୟୁଟ୍ୟୁବରେ ଯେ ଆପଣମାନେ ଆସିକରି ଆମର ଏ ସେମିଯାତ୍ରାକେ ଉପଭୋଗ କରିବେ, ବହୁତ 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 ବଢ଼ିଆ କଲା। ଆଉ ଏଇଟା ସେ ଭାଇମାନେ ଆମର ସଭାପତି ଟିକେ କିଛି ସେ ଆମର ମ୍ୟାନେଜରକେ ସମ୍ମାନିତ କରୁଛନ୍ ଆମର ଆଜ୍ଞା, ସବୁବେଳେ ଏଇ ଭାବଟା ଥାଉ। ସବୁବେଳେ ଆଜି ଆମ ସଭାପତି ଆଜ୍ଞା ବି ଉପସ୍ଥିତ ଅଛନ୍, ଆର୍ ଆମ ସଭାପତି ଆଜ୍ଞା କିଛି ଟିକେ କୁହନ୍ତୁ। ମାତୃଶକ୍ତି ଦଳ ବହୁତ ବଢ଼ିଆ ଲାଗ୍ଲା, ଆମ ଗାଁର ସମସ୍ତେ ପୁରା ଏନ୍ଜୟ, ଆମ ପାଖରେ ସମସ୍ତେ ପୁରା ଏନ୍ଜୟ କଲେ, ଆରୁ ବହୁତ ଖୁସିରେ ପ୍ରୋଗ୍ରାମଟା ବି ହେଲା। ଆର୍ ଯେନ୍ ଭାଇମାନେ ଆମକୁ ଡାକିଥିଲେ ଏଇଟା ସେ ଭାଇମାନେ, ଆର୍ ବହୁତ ଏନ୍ଜୟ କଲୁ। ଆଉ ଭାଇ ଆମକୁ ଭାଇ ଆମକୁ ଡାକିଥିଲେ, ଆଜି ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦପଲା ଦପଲା, ଆର୍ ଆଜି ଆମେ ସାମାନ ପତ୍ର ଆମର ଅଲରେଡ଼ି ଭିଡ଼ି ଦେଲେନ ଆଜି କହିଦେ ନାମ ହ୍ୟାଲୋ ଆଜ୍ଞା ମାନେ ନମସ୍କାର, ଆଜି ତ ଥିଲା ଆମର ଦୋପଲାର ଥିଲା, ଆଜି ଏଇ ପାଖରେ ନା ଆଜ୍ଞା ଫଟୋ ଦିଆ ହେଉଛି 8 କିଲୋମିଟର ଅଛି ସାର୍, ଆସନ୍ ଆମ ପାଖରେ ଆଖର ଅଞ୍ଚଳର ସେଥିରେ ତ ବର୍ଷା ଯୋଗୁଁ ଆମେ ପ୍ରୋଗ୍ରାମ କରିପାରିବୁ, ପାଣି ବାହାର କରିଦେନୁ ଆଉ ପ୍ରୋଗ୍ରାମରେ ବର୍ଷା ହେଇଗଲା ଏନ୍ତା ଧୂଳା କରିପାରୁ, ଆସନ୍ ଆମ ପାଖରେ ଆଖର ଯଦି ବର୍ଷା ମାନେ କଥା ହେଲେ କଲେ ଗୁରୁଜନ ଆଜ୍ଞା ମାନେ ସବୁ ଆସନ୍, ଆମକୁ ଉତ୍ସାହିତ କରୁନ୍, ଆମେ ବି ଆପଣଙ୍କୁ ଉତ୍ସାହିତ କରୁନୁ, ନୂଆ ଜିନିଷ ମାନେ ନେଇକିରି ଆଜିକି ଆମେ ବର୍ଷ ବାହାରିଛୁ ଆଜ୍ଞା ମାନେ, ଆଉ ବଣ୍ଟାମାଲ ଏରିଆର ଯେତେ ବି ଅଛନ୍ ତଥା ଆମର ଏଇ ଖଟଖଟିଆ ଖଟଖଟିଆର ତ ପ୍ରୋଗ୍ରାମ କରମୁ ଆଜ୍ଞା, ଆସୁନ୍ ମଜା କରମା ମସ୍ତି କରମା, ଆମେ ଖଟଖଟିଆକେ ପହଞ୍ଚେଇ ଗଲୁନ, ଏଇଟା ଖଟଖଟିଆ ସେ ଦୋକାନ ଭାଇଟା ଚା ପିଉଛୁ, ଏଇଟା ଆମର ଗାଡ଼ିକି ଦେଖୁ, ଏଇଟା ଆମର ଟକଲ ଲାଗି ଆମେ ଚା ପିଉଛୁ, ଆମର ପାଣି ନନି ବି କହିଦେବ ଟିକେ, ବାଣୀ ନନି ଆମର କହିବେ ଟିକେ। ଆଜ୍ଞା ନମସ୍କାର, ଗଲା ରାତି କଥିନୁ ଆମର ପୁଣାମାଲ ଦପଲାରେ, ଆଉ ଆଜି ଯେନ୍ ଆସିଛୁ ଆମର ଏଇଟା ଖଟଖଟିଆ, ଫେର ଆସିଛୁ ଆଜି ଖଟଖଟିଆ, ଆଉ ଆଜି ଖଟଖଟିଆ ଗାଁରେ ମାନେ ଆମର ମାତୃଶକ୍ତି ଦଣ୍ଡଯାତ୍ରା ହେଲା, ଆଉ ଯେତେ ଅଛନ୍ ଆମର ଆଖର ପାଖର ସମସ୍ତେ ଭାଇମାନେ ଆସୁନ୍, ଆମ ମାତୃଶକ୍ତି ଦଣ୍ଡକେ ଦେଖି ଏନ୍ଜୟ କରୁନ୍, ଆର୍ ମୁଇଁ ଚାହା ପିଉଛେଁ, ଆମର ଯୁଧିଷ୍ଠିର ଦା ବି ଚାହା ପିଉଛନ୍, ଆଉ କାଣା କହେମୁ ଅସ୍ନିଦ୍ରା ହେଇଛି, ଯାଉଛୁ ନାସ୍ତା ଖାଇମୁ ଆର୍ ଶୋଇମୁ, ଆର୍ ଅଲରେଡ଼ି ଆମେ ଖଟଖଟିଆ ଗାଁକେ ପହଞ୍ଚିଗଲୁ,
ଖଟଖଟିଆ ଗାଁ ପଞ୍ଚାୟତରେ ଅଛ ଏଇଟା ଏଇଟା ଆମର ଖଟଖଟିଆର ଭାଇମାନେ ଅଲରେଡ଼ି ଆମକୁ ଜାଗା ଦେଇ ସାରିଲେନ ଏଇଟା ପଞ୍ଚାୟତରେ ଅଛୁ କହିଦ ଟିକେ ଆସୁନ ଦର୍ଶକ ବନ୍ଧୁ ଏଇଟା ମାତୃଶକ୍ତି ବୋଲି ଆମର ଖଟଖଟିଆକେ ପହଞ୍ଚି ଆସିଲେନ ଆସୁନ ଆଜି ଦେଖମା ରାତିରେ ହେବା ଆସୁନ ଆମର ହାଇସ୍କୁଲ ପଡ଼ିଆରେ ହେବା ମନ୍ଦିର ମନ୍ଦିର ସାମ୍ନା ଆର ଆପଣମାନେ ଆସୁନ ପଞ୍ଚାୟତରେ ପୁରା ଆମେ ଅଲରେଡ଼ି ଆସିଗଲୁ ଦେଖ ମାନେ ହିଟଉଛନ୍ ଏଇଟା ଆଉ ସୁଇଟ